ନମସ୍କାର, ଜୟ ଜଗନ୍ନାଥ। ଦିଲ୍ଲୀର ଭୀଷଣ ଗରମରୁ ଟିକେ ଆରାମ ପାଇବା ପାଇଁ ଆମେ ଫନ୍ ଆଣ୍ଡ ଫୁଡ଼୍ ୱାଟର ପାର୍କକୁ ଆସିଛୁ। ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ୱାଟର ପାର୍କ ଭିତରକୁ ପ୍ରବେଶ କରିବା ପରେ ଦେଖିବାକୁ ପାଇବେ ଭଳିକି ଭଳି ପଶୁପକ୍ଷୀମାନଙ୍କ ଟୟ, ଯାହାକୁ କି ଛୋଟ ଛୁଆମାନଙ୍କୁ ଆକୃଷ୍ଟ କରିଥାଏ ବା ଫଟୋସୁଟ୍ ପାଇଁ ଭଲ ଆଟମୋସ୍ଫିୟର ଦେଇଥାଏ। ଏହା ହେଉଛି ଗୋଟିଏ ଆଡ଼ଭେଞ୍ଚର ପାର୍କ, ଯେଉଁଥିରେ ଉଚ୍ଚସ୍ତରୀୟ ଖେଳମାନ ପ୍ରଦର୍ଶିତ ହୋଇଥାଏ। ଟିକଟ କାଉଣ୍ଟରରୁ ଟିକଟର ପ୍ରାଇସ୍ ଏବଂ ଟାଇମ୍ ସାପ୍ତାହିକ ଓ ରବିବାର ପାଇଁ ଅଲଗା ଅଲଗା ନିର୍ଦ୍ଧାରିତ ହୋଇଥାଏ। ଟିକେଟ୍ ପ୍ରାଇସ୍ ସହିତ ୱାନ୍ ଟାଇମ୍ ଅନଲିମିଟେଡ଼ ଖାଇବାର ଅନ୍ତର୍ଭୁକ୍ତ ଥାଏ। ଟିକେଟ୍ କଟି ସାରି ଭିତରକୁ ପ୍ରବେଶ କରିବା ପରେ ସୁଇମିଂ କଷ୍ଟ୍ୟୁମ୍ ଏବଂ ଲକର୍ ପାଇଁ ଅଲଗା ଅଲଗା ଟିକେଟ୍ ପ୍ରାଇସ୍ ଦେବାକୁ ପଡ଼େ। ଆପଣ ଆକ୍ୱା ପ୍ରେସର ସ୍ଲାଇଡ଼ର ବି ମଜା ନେଇପାରିବେ ଏଠି। ଇଏ ହେଉଛି ଜଙ୍ଗଲ ଫାଷ୍ଟ୍ରିସ୍, ଯେଉଁଥିରେ କି ଛୋଟ ବଡ଼ ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ସ୍ଲାଇଡ୍ସ ଥାଏ। ତା ସହିତ ଯାଦୁଇ ମଟକା ଥାଏ, ଯେଉଁଥିରେ କି ଉପରୁ ପାଣି ବର୍ଷା ହୋଇଥାଏ। ୱେଭ୍ ପୁଲରେ ବହୁତ ମଜା ଆସିଥାଏ, କାରଣ ଗୀତ ସାଙ୍ଗକୁ ସମୟ ସମୟ ହିସାବରେ ୱେଭ୍ ଆସିଥାଏ, ଯେଉଁ ଯେଉଁ ୱେଭ୍ କି ଆମକୁ ଉଠାଇ ଗୋଟେ କୋଣରୁ ଆଉ ଗୋଟେ କୋଣକୁ ଫୋପାଡ଼ି ଦେଇଥାଏ। ତାହାକୁ ଏନ୍ଜୟ କରିବା ପାଇଁ ବହୁତ ମାତ୍ରାରେ ଦର୍ଶକ ଏଠି ଜମା ହୋଇଥାନ୍ତି। ବହୁତ ପ୍ରକାରର ବଡ଼ ବଡ଼ ଫ୍ୟୁଜନ୍ ସ୍ଲାଇଡ୍ ମାନ ମଧ୍ୟ ଏଠାରେ ଅଛି। ଏ ଫ୍ୟାମିଲି ଡ୍ୟାନ୍ସ ବି ହୋଇଥିଲା। ତା ସାଙ୍ଗକୁ ଡୁଗୁଲୁ ଆମର ବହୁତ ଏନ୍ଜୟ କରୁଥିଲା ଏହି ୱାଟର ପାର୍କ ଆସିକି। ମୋଷ୍ଟ ଆଟ୍ରାକ୍ଟିଭ୍ ପଏଣ୍ଟ ହେଉଛି ରେନ୍ ଡାନ୍ସ, ଯେଉଁଥିରେ କି ଆର୍ଟିଫିସିଆଲ ବର୍ଷା ସାଙ୍ଗକୁ ବଲିଉଡ଼ ମ୍ୟୁଜିକ୍ର ଧୁନ୍ ଅଟୋମେଟିକ୍, ଯାହାକି ନାଚିବା ପାଇଁ ବାଧ୍ୟ କରିଥାଏ। କେହି ନାଚୁ ବା ନ ନାଚୁ, ମୁଁ କିନ୍ତୁ ବହୁତ ନାଚିଥିଲି ଆଉ ବହୁତ ଏନ୍ଜୟ କରିଥିଲି ଏଠି। ଅନ୍ୟ ଏକ ପଏଣ୍ଟ ହେଉଛି ଲେଜି ରିଭର, ଯେଉଁଥିରେ କି ନଦୀ ଟାଇପ୍ର ପାଣି ବହିଥାଏ ଆଉ ସେଥିରେ ସୁଇମିଂ କରିପାରିବେ। ଏଥିରେ କୌଣସି ଢେଉ ବା ତରଙ୍ଗ ନଥାଏ, ଯେଉଁଥିରେ କି ଆପଣଙ୍କୁ କୌଣସି ଅସୁବିଧା ଆସିବ। ବହୁତ ପ୍ରକାର ସ୍ଲାଇଡ୍ ବି ଏଠି ଦେଖିବାକୁ ପାଇପାରିବେ, ଯେଭଳିକି tornado slide, speed coaster, blizzard slide, hide and seek slide, fusion slide। ବିଭିନ୍ନ ପ୍ରକାର ଆପଣ ଏକା ସାଙ୍ଗରେ ଏଇଠି ପାଇପାରିବେ। ସେଥିମଧ୍ୟରୁ ଅନ୍ୟତମ ହେଉଛି ହାଇଡ୍ ଆଣ୍ଡ ସିକ୍। ଏହି ସ୍ଲାଇଡ଼ରେ ଆପଣ ଗୋଟେ ମେଟ୍ ମାଧ୍ୟମରେ ଉପରୁ ତଳକୁ ଆସିପାରିବେ। ଏହି ସ୍ଲାଇଡ଼ର ନାମ ହେଉଛି ସ୍ପିଡ୍ କୋଷ୍ଟର, ଯେଉଁଥିରେ କି ଆପଣ ଟ୍ୟୁବ୍ ମାଧ୍ୟମରେ ଆସିବେ। ସିଙ୍ଗଲ ଟ୍ୟୁବ୍ ବା ଡବଲ୍ ଟ୍ୟୁବ୍ର ବି ସୁବିଧା ଥାଏ। ଆମେ ଡବଲ୍ ଟ୍ୟୁବ୍ରେ ବସିଲୁ ଏବଂ ଏଭଳି ତଳକୁ ଆସିଲୁ କି ଆମର ଚିତ୍କାର ବାହାରିଗଲା। ପରେ ବହୁତ ଫନ୍ ଆସିଲା, କିନ୍ତୁ ଯେଉଁଭଳି ଲାଗିଲା ବାହା କହିବାଟା ବହୁତ ମୁସ୍କିଲ। ଆପଣ ଟ୍ରାଏ କଲେ ହିଁ ଆପଣ ଏହାକୁ ଜାଣିପାରିବେ। ନେକ୍ସଟ ସ୍ଲାଇଡ୍ ଥିଲା ଆମର ବ୍ଲିଜାର୍ଡ଼ ସ୍ଲାଇଡ୍, ଯାହାକି ଗୋଟିଏ ଟନଲ୍ ଭିତରୁ ବାହାରିକି ଆପଣ ଗୋଟେ ଟବ୍ରେ ପଡ଼ିବେ। ବହୁତ ମନୋରଞ୍ଜନ ଆଉ ଡେଞ୍ଜରସ୍ ଥିଲା। ବିଭିନ୍ନ ପ୍ରକାରର ଫନ୍ ସ୍ଲାଇଡ୍ ମାନ ମଧ୍ୟ ଅଛି, ଯେଉଁଥିରେ କି ଆପଣ ଫୁଲ୍ ଏନ୍ଜୟ କରିପାରିବେ। ଏଠାରେ ଜଳପରୀମାନେ ମଧ୍ୟ ବିଭିନ୍ନ ପ୍ରକାର ସ୍ଲାଇଡ୍କୁ ଏନ୍ଜୟ କରିଥାନ୍ତି, ଯେପରିକି ଏହା ଗୋଟେ ସମୁଦ୍ର। ଡୁଗୁଲୁ ଆଉ ପ୍ରତି ଘରେ ଗାଧୋଇଲେ ତ ଯେଉଁ ଚିତ୍କାର କରନ୍ତି, ତେଣୁ ଆଜି ୱାଟର ପାର୍କ ଆସି ବିଲକୁଲ ପାଣିରୁ ବାହାରିବା ପାଇଁ ଅରାଜି। ଫାଇନାଲି ଆମର ୱାଟର ପାର୍କର ସବୁ ଇଭେଣ୍ଟକୁ ଏନ୍ଜୟ କରି ବର୍ତ୍ତମାନ ଆମେ ବାପସ ଯିବା ପାଇଁ ତିଆରି କରୁଛୁ। ଆପଣମାନେ ଯଦି ଦିଲ୍ଲୀ ଆସୁଛନ୍ତି, ନିଶ୍ଚୟ ଭାବରେ କୌଣସି ନା କୌଣସି ୱାଟର ପାର୍କ ଆସନ୍ତୁ ଆଉ ମଜା ନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ।